ହ୍ୟାଲୋ ଫ୍ରେଣ୍ଡ ଆପଣମାନେ କେମିତି ଅଛନ୍ତି ମମତା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଆଜି ଆସନ୍ତୁ ଗୋଟେ ମସ୍ତ ରେସିପି ବନେଇବା ସେଇଟା ହେଲା ଆଳୁ ତଡ଼କା ବିନା ପିଆଜ ଆଉ ରସୁଣରେ ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା ପ୍ରଥମେ ଆଗ ମୁଁ ଆଳୁକୁ ଭଲ ଭାବରେ ଧୋଇ ଦେଇଛି ପ୍ରେସର କୁକରରେ ଦୁଇ ଗ୍ଲାସ୍ ପାଣି ଦେବା ତାପରେ ଆଳୁକୁ ତା ଦେହରେ ଦେଇଦେବା ଆଳୁକୁ ଦେଇସାରିଲା ପରେ ଅଧ ଚାମଚ ଲୁଣ ପକାଇବା लुण पकैले आलुर टेस्टा भनौँ आस प्रेसर ढाँकुणी बन्द करदवा चारटा सिटी मीडियम फ्लेम रे वेट गरेको देख्नु म ग्यास अन गरिदे मीडियम फ्लेम गरिदे चारटा सिटी जाय वेट गरेको देख्नु हमरो चारटा सिटी पई छाडी छाडिदेवा प्रेशर कुकर थाह हावापर साङेसँगे आम आलुको पार् ଦେଖନ୍ତୁ ମୁଁ ବାହାର କରିଦେଇଛି ନହେଲେ ପ୍ରେସର କୁକର୍ରେ ପାଣି ସହିତ ଆଳୁ ରହିଲେ ଆଳୁଟା ପାଣିଚିଆ ଲାଗିବ ସେଥିପାଇଁ ମନେ ରଖିଥିବେ ଆଳୁକୁ ସିଝିଗଲା ପରେ ସାଙ୍ଗେ ସାଙ୍ଗେ ପ୍ରେସର୍ ଥଣ୍ଡା ହେଲା ପରେ ଆଳୁକୁ ପାଣିରୁ ଅଲଗା କରିଦେବେ ଦେଖନ୍ତୁ ମୁଁ ଆଳୁର ଚୋପା ପୁରା ଛଡ଼େଇଦେଲି ତାପରେ ଆମେ ରେସିପିଟିକୁ ଆରମ୍ଭ କରିବା ସ୍ୱାଦ ଅନୁସାରେ ଲୁଣ ପକାଇବା ତାପରେ ଗୋଟେ କଞ୍ଚା ଲଙ୍କା ପକାଇକି ଆଳୁକୁ ଆମେ ଭଲ ଭାବରେ ଚକଡ଼ି ନେବା ଦେଖନ୍ତୁ ମୁଁ ଭିଡ଼ିଓରେ ଯେମିତି ଦେଖଉଛି ଆପଣମାନେ ସେଇ ଅନୁସାରେ ଚକଟି ଦେବେ ଦେଖନ୍ତୁ ଆମର ଚକଟା ସରିଗଲା ଏବେ ଆମେ ଆଳୁରେ ତଡ଼କା ଲଗାଇବା କରେଇ ଆମର ଗରମ ହୋଇଗଲାଣି ସେଥିରେ ଦୁଇ ଚାମଚ ରିଫାଇନ୍ ତେଲ ପକାଇବା ମୁଁ ବିନା ପିଆଜ ରସୁଣରେ ବନଉଛି ତା'ପରେ ସେଥିରେ ଅଧ ଚାମଚ ଜିରା ପକାଇ ଭଲ ଭାବରେ କୁଟେଇ ନେବା ଦୁଇ ତିନିଟା ଶୁଖିଲା ଲଙ୍କା ପକାଇବା ଅଦା କୋରା ଗୋଟେ ବଡ଼ ଚାମଚ ପକାଇବା ତାପରେ କିଛି ବୃଷଣା ପତ୍ର ପକାଇବା ତା'ପରେ ଭଲ ଭାବରେ ମିକ୍ସ କରିବା ଅଦା ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନବା ଦେଖନ୍ତୁ ଆମର ଅଦା ବ୍ରାଉନ କଲର୍ ହୋଇଗଲାଣି ଏବେ ତଡ଼କାକୁ ଡାଇରେକ୍ଟ ଆମେ ଆଳୁରେ ଢାଳି ନେବା ଦେଖନ୍ତୁ ମୁଁ ଭିଡ଼ିଓରେ କେମିତି ପକାଇଲି ତାକୁ ପକାଇବା ତାପରେ ସାଙ୍ଗେ ସାଙ୍ଗେ ଆମେ ଆଳୁକୁ ଭଲ ଭାବରେ ଚକଡ଼ି ନେବା ଭୃସୁଙ୍ଗା ପତ୍ର ଶୁଖିଲା ଲଙ୍କା ଯାହା ଆମେ ପକାଇଛେ ସବୁ ଭଲ କରି ଚକଡ଼ି ନେବା ଦେଖନ୍ତୁ ଆମର ଆଳୁ ତଡ଼କା ପ୍ରସ୍ତୁତ ହୋଇଗଲା ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆପଣମାନେ ଏଇ ରେସିପିକୁ ବନେଇଛନ୍ତି ନା ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଦେଖିବେ ସମସ୍ତିଙ୍କ ପସନ୍ଦ ଆସିବ ଜୟ ଜଗନ୍ନାଥ